ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ନରେନ୍ଦ୍ର ମୋଦିଙ୍କୁ କ'ଣ ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି, ତା ବିଷୟରେ ଆଜି ଜାଣିବା। ଏହି ନିମନ୍ତ୍ରଣଟି କେଉଁ ଦିନ କରିଛନ୍ତି, କ'ଣ ପାଇଁ କରିଛନ୍ତି ଓ କେବେ କରିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ନୂତନ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ବିଜେଡ଼ି ବହୁମତ ପାଇସାରିଲାଣି। ରାଜ୍ୟବାସୀଙ୍କ ଆଶୀର୍ବାଦରୁ ବିଜେଡ଼ି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦାନ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କୁ ବିନମ୍ରତା ସହ ଅନୁରୋଧ କରୁଛନ୍ତି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଗସ୍ତ ଅବସରରେ ମୋଦି ନବୀନଙ୍କୁ ଶାଣିତ ସମାଲୋଚନା କରିବା ସହ ନବୀନ ସରକାର ହଟି ସାରିଲାଣି ବୋଲି କହିଥିଲେ। ମୋଦିଙ୍କ ଏଭଳି ମନ୍ତବ୍ୟରେ ଜବାବ ଦେଇ ନବୀନ ପଟ୍ଟନାୟକ କହିଥିଲେ ଯେ ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସୂଚନାଯୋଗ୍ୟ, ଇତିମଧ୍ୟରେ 16 ଲୋକସଭା ଓ 112 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇସାରିଛି। ବିଜେଡି କେତୋଟି ଲୋକସଭା ସାଂସଦ ଜିତିବ ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବହୁ ସ୍ଥାନରେ ବିଜେଡି ବିଧାୟକ ପ୍ରାର୍ଥୀମାନେ ବିଜୟୀ ହୋଇସାରିଛନ୍ତି ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଏଇଭଳି ନୂତନ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।